ଜୟ ଜଗନ୍ନାଥ। ଓଡ଼ିଶା ହାଣ୍ଡିଶାଳାକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ପରିବା ଚୋପାରେ ବରା ବନେଇଛି। ତ ପରିବା ଚୋପା କ'ଣ କ'ଣ? ସେଥିପାଇଁ ଆଳୁ ଚୋପା, ବିଟ୍ ଚୋପା, ଜହ୍ନି ଚୋପା, କୋବି ପତ୍ର, ଲାଉ ଚୋପା, କଦଳୀ ଚୋପା, ଗାଜର ଚୋପା, ବୋଇତାଳୁ ଚୋପା, ଏହିସବୁ ଚୋପାକୁ ନେଇକି ମୁଁ ବରା ବନେଇଛି। ବସେଇ 2 ଚାମଚ ତେଲ ଦେବା। ଏବେ ତେଲଟି ଗରମ ହୋଇସାରିଛି। 1 ଚାମଚ ଜିରା ଦେବା। ଜିରାଟି ଫୁଟିବା ପରେ କିଛି ରସୁଣ, କିଛି କଞ୍ଚା ଲଙ୍କାକୁ ଦେବା। ତାକୁ ଅଳ୍ପ ଭାଜିବା। ତାପରେ ସବୁ ଚୋପା ଗୁଡ଼ିକୁ ଦେବା। ଏବେ ସେଥିରେ 1 ଚାମଚ ଲୁଣ ଦେବା। ତାକୁ ଘାଣ୍ଟି କଭର କରି ସିମ୍ରେ ବସେଇଦେବା। ଏବେ ଦେଖନ୍ତୁ, ଚୋପା ଗୁଡ଼ିକ ଟିକେ ନରମ ହେଇଯାଇଛି। ତ ଏବେ ଆମର ଚୋପା ଗୁଡ଼ିକ ହେଇସାରିଛି। ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାକୁ କିଛି ରସୁଣ ଦେଇ ଛେଚିବା। ଆପଣ ଗ୍ରାଇଣ୍ଡରରେ ଜାରରେ ବାଟିବେ ନାହିଁ, ବାଟିଲେ ପୁରା ପ୍ଲେନ୍ ହେଇଯିବ। ତାକୁ ଛେଚିକି ଦର ଦର କରି କଲେ ବରାଟି ବହୁତ ଟେଷ୍ଟ ଲାଗିବ। ତ ସବୁ ଚୋପାକୁ ମୁଁ ଏବେ ଛେଚି ସାରିଛି। ଏବେ ସେ ଚୋପାରେ 2 ଚାମଚ ଚାଉଳ ଗୁଣ୍ଡ ଦେବା। 2 ଚାମଚ ବେସନ ଦେବା। ଏବେ ସେଥିରେ କିଛି ଧନିଆ ପତ୍ର ଦେବା ଆଉ ଗୋଟେ ବଡ଼ ପିଆଜକୁ କାଟିକି ଦେବା। ଏବେ ତାକୁ ଗୋଟେ ବଡ଼ ପାତ୍ରରେ ଭଲସେ ଗୋଳେଇ ଦେବା। ଏହି ରେସିପିଟି ମୁଁ ମୋ ବୋଉଠାରୁ ଶିଖିଥିଲି। ମୋ ବୋଉ ବନାଏ, ବହୁତ ଟେଷ୍ଟ ଲାଗେ। ତ ମୁଁ ଭାବିଲି ଆଜି ଆପଣମାନଙ୍କ ପାଖକୁ ସେୟାର କରିବି। ତ ଏବେ କଡ଼େଇ ବସେଇ କିଛି ସୋରିଷ ତେଲ ଦେବା, କାରଣ ସୋରିଷ ତେଲରେ କଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ 2-3 ଚାମଚ ତେଲ ଦେବା। ତେଲ ଦେଇ ସାରିଲା ପରେ ବରା ଗୁଡ଼ିକୁ ଗୋଲ ଗୋଲ କରି ଛୋଟ ଛୋଟ କରିକି ଦେବା। ଆପଣମାନେ ଚୋପା ଗୁଡ଼ିକୁ ସବୁବେଳେ ଫିଙ୍ଗି ଦିଅନ୍ତି, ତ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏବେ ବରା ଗୁଡ଼ିକୁ ଆମେ ଓଲଟାଇ ଦେବା। ଦେଖନ୍ତୁ, ବରାଟି ଏବେ ଓଲଟ ପଲଟ କରି ହେଇଯାଇଛି। ତାକୁ ଏକ ପ୍ଲେଟକୁ କାଢ଼ିଦେବା।